ଆଳୁ ଅଛି? ଆଳୁ ନା ପିଆଜ ଅଛି? ପିଆଜ ପିଆଜ ନା ଆଚ୍ଛା ଚିନି ଅଛି? ଚିନି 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 ଅଛି। ଆଚ୍ଛା ଛୋଟ ବସ୍ତା ଅଛି ନା ବଡ ବସ୍ତା ଅଛି? ତମର କେତେ ଦରକାର କଣ? ପ୍ରକୃତରେ କଥାଟା କଣ କି ଘର କାଦୁଅ ହଉଛି, ଖାଲି ବସ୍ତା ଗୋଟେ ନେଇକି ପକେଇଥାନ୍ତି ଗୋଡ ପୋଛିବା ପାଇଁ। अभी मजा आएगा ना भिड़ो। ଏ ଏ ବୁଆ ତୁ ବସ୍ତା ନା ଆଉ କଣ ଜାଣୁ ତମ ଘରେ କମ ଗାମୁଛାଟା ନେଇକି ତମ ଘରେ ପକେଇବ। ଆଉଛନ୍ତି ଏଟା କଣ ଚିନି ବସ୍ତା ନା ଆଉ କଣ